ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଯାଇଥିଲି ମାମୁଁ ଘର ପାଖକୁ, କାରଣ ବାବା ଚନ୍ଦନେଶ୍ୱରଙ୍କର ବାର୍ଷିକ ଉତ୍ସବ ଥିଲା। ଘଟ ବୁଡ଼େଇଲୁ, କିଛି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ କେମିତି ଆମେ ଗାଁରେ ପରିକ୍ରମା କଲୁ ଘଟ ମୁଣ୍ଡେଇକି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତାପରେ ମୁଁ ଦେଖାଉଛି, ମୋ ମାମୁଁ ମାଇଁ ଦେଖନ୍ତୁ ପୂଜାରେ ବସିଛନ୍ତି। ମୁଁ ଗଲି ଟିକେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଟିକେ ଦର୍ଶନ କଲି। ଦେଖନ୍ତୁ ବାବା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ଫୁଲରେ ସଜେଇ ହେଇଛନ୍ତି। ମୁଁ ଆସିଲା ପରେ ଟିକେ ଦହି ସରବତ କରି ଲୋକମାନଙ୍କୁ ଦେଲି। ଲୋକମାନଙ୍କୁ ଦେଇ ସାରିଲା ପରେ କିଛି ଫଟୋ ଉଠେଇଲି। ଫଟୋ ଉଠେଇ ପିଲାମାନେ ବି ଦେଖନ୍ତୁ ମୋ ସହିତ କେମିତି ଫଟୋ ଉଠାଉଛନ୍ତି। ତ ଘରକୁ ଗଲି, ଘରକୁ ଯାଇ ପୁରୋହିତଙ୍କ ପାଇଁ ରୋଷେଇ କଲି। ରୋଷେଇ କରି ସାରିଲା ପରେ ମୋ ମାଇଁ ଯାଇଛନ୍ତି ମନ୍ଦିର। ମନ୍ଦିରରୁ ଆସିଲେ ସେ ପୁରୋହିତଙ୍କୁ ଖାଇବା ପାଇଁ ଦେବେ। ଦେଖନ୍ତୁ ସେ ପୁରୋହିତମାନଙ୍କୁ ଖାଇବା ପାଇଁ ଦେଲେ। ପୁଣି ସନ୍ଧ୍ୟାରେ ମୁଁ ଗଲି ମନ୍ଦିର, ସେତେବେଳକୁ ପୂଜା ସରିଯାଇଛି। ଦେଖନ୍ତୁ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରେ ବାବାଙ୍କର ଏବେ ପହଡ଼ ପଡ଼ିଯାଇଛି। ଦେଖନ୍ତୁ ଏବେ ଠାକୁର ଘର ବନ୍ଦ ହେଇଯାଇଛି। ଦେଖନ୍ତୁ।